ନାଇଁ ଆପଣ ସପନ ସମୟରେ ଦେଖି ପାରୁଥିବେ ଝିଅ ପିଲା କିପରି ଦେଖିପାରୁଥିବେ ଶେଷକୁ ଦିଲ୍ଲୀପ ତିର୍କୀ ମଧ୍ୟ କାନ୍ଦୁଛନ୍ତି। ଆଜିର ମ୍ୟାଚ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭାରତୀୟ ମହିଳା ହକି ଦଳ। ଯେତେବେଳେ ନିଶ୍ଚିତ ବ୍ରୋଞ୍ଜ ପଦକକୁ ହାତଛଡ଼ା କରିଦେଇଛି ସେତେବେଳେ ଦିଲ୍ଲୀପ ତିର୍କୀ ମଧ୍ୟ ପ୍ରତି ମୁହୂର୍ତ୍ତରେ ମ୍ୟାଚ୍କୁ ଆନାଲିସିସ୍ କରୁଥିଲେ। ଭାରତୀୟ ମହିଳା ଦଳ ସେପଟେ ଟୋକିଓ ଟର୍ଫରେ କାନ୍ଦୁଥିବା ବେଳେ ଘରେ ବସିକି ଦିଲ୍ଲୀପ ତିର୍କୀ ମଧ୍ୟ କାନ୍ଦୁଛନ୍ତି। ନିରାଶ ମଧ୍ୟ କରିଛନ୍ତି କିନ୍ତୁ ତା ଭିତରେ ମଧ୍ୟ ଅନେକ ଶିକ୍ଷଣୀୟ କଥା ମଧ୍ୟ ରହିଛି। ତେଣୁ ଯାହାକୁ ନେଇକି ମଧ୍ୟ ଭାରତୀୟ ଟିମ୍ ମଧ୍ୟ ଭାରତୀୟ ଟିମ୍ର ଖେଳକୁ ଦେଖି ମଧ୍ୟ ଦିଲ୍ଲୀପ ତିର୍କୀ ବାଷ୍ପରୁଦ୍ଧ ହୋଇ ପଡ଼ୁଛନ୍ତି। ଯଦି କହିବା ଟୋକିଓ ଟର୍ଫରେ ଭାରତୀୟ ମହିଳା ଦଳ ପଡ଼ିଆରେ ଗଡ଼ିକି କାନ୍ଦୁଛନ୍ତି ଉଠୁନାହାନ୍ତି ଏବଂ ଗ୍ରେଟ୍ ବ୍ରିଟେନ୍ ସେଲିବ୍ରେସନ୍ କରିବା ସହିତ ଗୋଟେ ଖେଳୁଆଡ଼ ମନୋଭାବ ପରିଚୟ ଦେଇକି ଭାରତୀୟ ଖେଳାଳିମାନଙ୍କୁ ଉଠଉଛନ୍ତି ଏବଂ କହୁଛନ୍ତି ଇଏ ହେଉଛି ଜୀବନର ଗୋଟେ ପାର୍ଟ ଅଫ୍ ଦ ଲାଇଫ୍ ଯେଉଁଟାକି ଖେଳରେ ହାରଜିତ ଅଛି। ଆଜି ଆମେ ଜିତିଛୁ, ଆପଣମାନେ ହାରିଛନ୍ତି, ଆସନ୍ତା ଦିନରେ ଆମେ ହାରିବୁ, ଆପଣମାନେ ଜିତିବେ, ଏଭଳି ଭାବରେ କହିକି ଟୋକିଓ ଟର୍ଫରେ ଭାରତୀୟ ମହିଳା ଦଳକୁ ଉଠାଉଛନ୍ତି ଏବଂ ସେଲିବ୍ରେସନ୍ ମଧ୍ୟ ଗୋଟେ ପାର୍ଟରେ କରୁଛନ୍ତି ଏବଂ ଭାରତୀୟ ଖେଳାଳି ସହିତ ଯେଉଁ ଖେଳୁଆଡ଼ ମନୋଭାବ, ଦିଲ୍ଲୀପ ବାବୁ ଆମେ କହିପାରିବା କି ଯେଉଁ ଭାବରେ ମହିଳା ଟିମ୍ ଖେଳି ବହୁତ ଭଲ ଖେଳେ, ଯଦି ଆପଣ ସମସ୍ତେ ଦେଖୁଛନ୍ତି ମହିଳା ଦଳ ହାତ ଆସିକି କିଭଳି ଭଳି କାନ୍ଦୁଛନ୍ତି ଗ୍ରାଉଣ୍ଡରେ, ଆମେ ଦେଖିପାରୁଛୁ ଯେଭଳି ଭାବରେ ମହିଳା ଦଳଙ୍କର ଡେଭଲପମେଣ୍ଟ ଆମେ ଦେଖୁଛୁ, ଯେଭଳି ଇମ୍ପ୍ରୁଭମେଣ୍ଟ ଦେଖୁଛୁ। ଆଜି ମଧ୍ୟ ଭଲ ହକି ଖେଳିଲେ କିନ୍ତୁ ଆମେ ଆମେ ଅପରଚୁନିଟି ହରାଇଛୁ ଏଇଟା ମୁଁ, ଏବଂ ଏଇଭଳିଆ ମ୍ୟାଚ୍ରେ ଏଇଭଳି ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ଆମେ ଆମେ 10 ମିନିଟ୍ ବାହାରେ ରହିବା, ଆମେ 10 ଜଣ ଖେଳାଳିରେ ଖେଳିବା ଭାରି ଡିଫିକଲ୍ଟ, ଏବଂ ମୋତେ ଲାଗୁଛି ସେହି ତାଙ୍କ ବେନିଫିଟ୍ ସେମାନେ ନେଇଛନ୍ତି। ଆମେ ୟେଲୋ କାର୍ଡ଼ରେ ଆମେ 5 ୟା 7 ମିନିଟ୍ ସେ ଡିପେଣ୍ଡ କରେ ଏମ୍ପାୟର ଉପରେ, ସେ 5 ରୁ 7 ମିନିଟ୍ ୟେଲୋ କାର୍ଡ଼ ବାହାରକୁ ଯିବାକୁ ପଡ଼ିଥାଏ। ସୋ 10 ଜଣ ଖେଳାଳି ଡିଫିକଲ୍ଟ, ମୁଁ ମୋତେ ଗ୍ରୀନ୍ କାର୍ଡ଼ ୟେଲୋ କାର୍ଡ଼ ନେବା ଆଜି ମ୍ୟାଚ୍ରେ ଆମକୁ ନିଶ୍ଚୟ ପଛକୁ ପକାଇ ଦେଇଛି। ନହେଲେ ଆମ ଝିଅ ପିଲାମାନଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା, ଗୁରୁଜିତଙ୍କର ପରଫର୍ମାନ୍ସ ଏକ୍ସଲେନ୍ସ, ସରିତାଙ୍କ ପରଫର୍ମାନ୍ସ ଏକ୍ସଲେଣ୍ଟ, ଦୀପ ଗ୍ରେସେକାଙ୍କର ଆପଣ ଦେଖିବେ, ସଲିମାଙ୍କର ଆପଣ ଦେଖିବେ, ଆମେ ବନ୍ଦନା ଖେଡ଼ାରେ ଫିଲ୍ଡ ଗୋଲ୍ କ୍ରୁସିଆଲ୍ ଗୋଲ୍ ସେ ଲିଡ୍ କରାଇଥିଲେ। ସଲିମା ଟେଟେ 50 ୟାର୍ଡ଼ରୁ ବଲ୍ ନେଇକି ଆଗକୁ ବଢ଼ିଥିଲେ ଏବଂ ସଡ଼କଣ କରି ଗୋଲ୍ କରିଥିଲେ। ସେ ସମସ୍ତ ଦୀପ ଗ୍ରେସେକା କହନ୍ତୁ, ଫର୍ୱାର୍ଡ଼ରେ ଆମର କ୍ୟାପ୍ଟେନ୍ ରାନୀ ୟା ନବଜୋତ, ଆମର ନେହା, ସମସ୍ତଙ୍କ ଶର୍ମିଲା, ସମସ୍ତଙ୍କ କନ୍ଫିଡେନ୍ସ ଥିଲା। କିନ୍ତୁ ଦିଲ୍ଲୀପ ବାବୁ, ମାନେ ଅଲମ୍ପିକ୍ ଇତିହାସରେ ମହିଳା ଦଳ ପ୍ରଥମ ଥର ପାଇଁ ସେମିଫାଇନାଲ୍ ଖେଳିଥିଲା, ବ୍ରୋଞ୍ଜ ପଦକ ହାତଛଡ଼ା କରିଛି, କିନ୍ତୁ ଆଗାମୀ ଦିନରେ ଟିମ୍ ଇଣ୍ଡିଆର ଟ୍ୟାଲେଣ୍ଟ ଅଛି, ଯେ ୱାର୍ଲଡ କପ୍ ଜିତିବାର ଟ୍ୟାଲେଣ୍ଟ ମଧ୍ୟ ଅଛି, ଅଲମ୍ପିକ୍ ମେଡ଼ାଲ ଜିତିବାର ମଧ୍ୟ ଟ୍ୟାଲେଣ୍ଟ ଅଛି, କିନ୍ତୁ ପରିଶ୍ରମ ଦରକାର। ହଁ, କଡ଼ା ଟକ୍କର ଦେଇଛି ଆଜି ଏଇ ପ୍ରଥମ ଥାର୍ଡ ଅଲମ୍ପିକ୍ ଇଣ୍ଡିଆନ୍ ହିଷ୍ଟ୍ରି ଥାର୍ଡ ଅଲମ୍ପିକ୍ରେ ଆମେ ସେମିଫାଇନାଲ୍ ଯିବା କଡ଼ା ଟକ୍କର ଦେଇଛି, ଲାଷ୍ଟ ଅଲମ୍ପିକ୍ ଚାମ୍ପିଅନ୍କୁ କଡ଼ା ଟକ୍କର ଦେଇଛନ୍ତି। ବହୁତ ଭଲ ଡେଭଲପମେଣ୍ଟ ହେଇଛି ଆମର ଓମେନ୍ସ ଟିମ୍ରେ, ମୁଁ ତ ବାରମ୍ବାର କହି ଆସୁଛୁ ଏଇ ଅଲମ୍ପିକ୍ରେ ପୁରୁଷ ଅପେକ୍ଷା ଝିଅ ପିଲାଙ୍କର ପରଫର୍ମାନ୍ସ ବହୁତ ଭଲ ରହିଥିଲା। ଦେଖୁଥିଲେ ଦିଲ୍ଲୀପ ତିର୍କୀ ଯେଉଁଭଳି ଭାବରେ ଆନାଲିସିସ୍ କରୁଥିଲେ।